ସୁପ୍ରଭାତମ୍ ପିଲାମାନେ, ଆଜି କେମିତି ଅଛ? ସବୁ ଭଲ ନା? ହଉ ଠିକ୍ ଅଛି। ଆଜି ପଞ୍ଚମ ଶ୍ରେଣୀର ସାଧାରଣ ଜ୍ଞାନ ବିଷୟରେ ଆମେ ସବୁ ଆଲୋଚନା କରିବା। ଏକ ନମ୍ବର ମୁଁ ଲେଖିଦେବି କୋଶ୍ଚିନ୍ ଏବଂ ତାର ଉତ୍ତର ସବୁ ଖାତାରେ ନୋଟ୍ କରିବ। ଏକ ନମ୍ବର କୋଶ୍ଚିନ୍, ସାଇନା ନେହୱାଲ କେଉଁ ଖେଳ ସହ ସମ୍ପୃକ୍ତ? ଏହାର ଉତ୍ତର ଆସିବ ବ୍ୟାଡ଼ମିଣ୍ଟନ। ତାହେଲେ ପ୍ରଥମ କୋଶ୍ଚିନ୍ କ'ଣ ଆସିଲା? ସାଇନା ନେହୱାଲ କେଉଁ ଖେଳ ସହ ସମ୍ପୃକ୍ତ? ତାର ଉତ୍ତର ଆସିଲା ବ୍ୟାଡ଼ମିଣ୍ଟନ। ତାପରେ ଆଗକୁ ଯିବା, ଦୁଇ ନମ୍ବର, ଭାରତର ଉପରାଷ୍ଟ୍ରପତିଙ୍କର ନାଁ କ'ଣ? ଏହାର ଉତ୍ତର ଆସିବ ଭେଙ୍କିୟା ନାଇଡୁ। ତାହେଲେ ଦୁଇ ନମ୍ବର କ'ଣ ଆସିଲା ତୁମର କୋଶ୍ଚିନ୍? ଭାରତର ଉପରାଷ୍ଟ୍ରପତିଙ୍କର ନାଁ କ'ଣ? ଏହାର ଉତ୍ତର ଆସିଲା ଭେଙ୍କିୟା ନାଇଡୁ। ଖାତାରେ ନୋଟ୍ କର ସବୁ। ତାପରେ ଆଗକୁ ଯିବା, ତିନି ନମ୍ବର, ପ୍ରସିଦ୍ଧ ପୁସ୍ତକ କୁମାର ସମ୍ଭବମର ଲେଖକ କିଏ? ପ୍ରସିଦ୍ଧ ପୁସ୍ତକ କୁମାର ସମ୍ଭବମ ର ଲେଖକ କିଏ? ଉତ୍ତର ଆସିବ କାଳିଦାସ। ତାହେଲେ ତିନି ନମ୍ବର କ'ଣ କୋଶ୍ଚିନ୍ ଆସିଲା ତୁମର? ପ୍ରସିଦ୍ଧ ପୁସ୍ତକ କୁମାର ସମ୍ଭବମର ଲେଖକ କିଏ? ଉତ୍ତର ଆସିଲା କ'ଣ? କାଳିଦାସ। ତାପରେ ଆଗକୁ ଯିବା, ଚାରି ନମ୍ବର, ଭାରତର ଗୃହମନ୍ତ୍ରୀଙ୍କର ନାଁ କ'ଣ? ଭାରତର ଗୃହମନ୍ତ୍ରୀଙ୍କର ନାଁ କ'ଣ ବା ନାମ କ'ଣ? ଏହାର ଉତ୍ତର ଆସିବ ଅମିତ ଶାହା। ଅମିତ ଶାହା। ତାହେଲେ ଚାରି ନମ୍ବର କ'ଣ ଆସିଲା? ଭାରତର ଗୃହମନ୍ତ୍ରୀଙ୍କର ନାଁ କ'ଣ? ଉତ୍ତର ଆସିଲା ଅମିତ ଶାହା। ତାପରେ ପାଞ୍ଚ ନମ୍ବରକୁ ଯିବା, ଭାରତର ପ୍ରତିରକ୍ଷା ମନ୍ତ୍ରୀଙ୍କର ନାଁ କ'ଣ? ମୁଁ ଲେଖୁଛି, ସବୁ ଖାତାରେ ଟିପି ନେବ। ଭାରତର
ପ୍ରତିରକ୍ଷା ମନ୍ତ୍ରୀଙ୍କର ନାଁ କ'ଣ ବା ନାମ କ'ଣ? ଉତ୍ତର ଆସିବ ରାଜନାଥ ସିଂ, ରାଜନାଥ ସିଂ। ତାପରେ ଛଅ ନମ୍ବରକୁ ଯିବା, ବିଶ୍ୱ ଅଲମ୍ପିକ କ୍ରୀଡ଼ା କେତେ ବର୍ଷ ଅନ୍ତରରେ ହୁଏ? ବିଶ୍ୱ ଅଲମ୍ପିକ କ୍ରୀଡ଼ା କେତେ ବର୍ଷ ଅନ୍ତରରେ ହୁଏ? ଉତ୍ତର ଆସିବ ଚାରି ବର୍ଷ। ତାହେଲେ ବିଶ୍ୱ ଅଲମ୍ପିକ କ୍ରୀଡ଼ା କେତେ ବର୍ଷ ଅନ୍ତରରେ ହୁଏ? ଚାରି ବର୍ଷ। ତାପରେ ସାତ ନମ୍ବର, ରୁଷର ଜାତୀୟ ଖେଳର ନାମ କ'ଣ? ରୁଷର ଜାତୀୟ ଖେଳର ନାମ କ'ଣ? ଉତ୍ତର ଆସିବ ଫୁଟବଲ। ତାହେଲେ ରୁଷର ଜାତୀୟ ଖେଳର ନାଁ କ'ଣ? ଫୁଟବଲ। ହଉ ଠିକ୍ ଅଛି, ସବୁ ଖାତାରେ ଲେଖିଲ, ନୋଟ୍ କଲ। ଏବେ କିଛି ଘର ପାଠ କରି ଆସିବ। ଘର ପାଠ ଏକ ନମ୍ବର ପ୍ରଶ୍ନ, ତୁମ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କର ନାଁ କ'ଣ, ନାମ କ'ଣ? ତାହେଲେ ତୁମ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କର ନାଁ କ'ଣ? ଯଦି ନିଜେ ଜାଣିନଥିଲେ ପଚାରିବ, ଘରେ ପଚାରିବ, ହେଲା, ଯାହାକୁ ହେଲେ ପଚାରିବ, ଯିଏ ଜାଣିଥିବେ କହିଦେବେ, ଲେଖିବ। ତାପରେ ଦୁଇ ନମ୍ବର, ତୁମ ଜିଲ୍ଲାର ଜିଲ୍ଲାପାଳଙ୍କର ନାଁ କ'ଣ? ତୁମ ଜିଲ୍ଲାର ଜିଲ୍ଲାପାଳଙ୍କର ନାମ କ'ଣ? ଉତ୍ତର ଲେଖିବ। ଠିକ୍ ଅଛି, ଏ ଦୁଇଟା ଘର ପାଠ କରିକିରି ଆସିବ। ଆଜି ପାଇଁ ଏତିକି, ଆସନ୍ତା ପୁଣି ସାଧାରଣ ଆସନ୍ତା ସପ୍ତାହରେ ପୁଣି ବା ଆସନ୍ତା ଏପିସୋଡ଼ରେ ପୁଣି ଆମେ ଆସନ୍ତା ସପ୍ତାହରେ ପୁଣି ଅଲଗା ବିଷୟକୁ, ନୂଆ ବିଷୟକୁ ନେଇକରି ଆମେ ଆଲୋଚନା କରିବା। ଆଜି ପାଇଁ ରଖୁଛି, ଠିକ୍ ଅଛି।